ଧର୍ମଶାଳା ବ୍ଲକ ଅନ୍ତର୍ଗତ ସମ୍ପାରୁଠାରେ ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ଏକ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିକାଶ ପରିଷଦ ସଭାପତି ଶ୍ରୀକାନ୍ତ ସାହୁ ଯୋଗଦେଇ ଶ୍ରମିକମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ଏଥିସହ ଶ୍ରମିକମାନଙ୍କ ହକ୍ ଓ ନାର୍ଯ୍ୟ ଦାବି ହାସଲ ପାଇଁ ସଂଗଠନ ସ୍ୱର ଉତ୍ତୋଳନ ଜାରି ରଖିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଉତ୍ତମ ଦାସ, ସାମ୍ବାଦିକ ମାନସ ରଞ୍ଜନ ଜେନାଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଏକ ବାଇକ୍ ଶୋଭାଯାତ୍ରା ବଜାର ପରିକ୍ରମା କରି ସଭାସ୍ଥଳ ନିକଟରେ ପହଞ୍ଚିଥିଲା। ଏହି ସମାବେଶରେ ଶତାଧିକ ଶ୍ରମିକ ଭାଇମାନେ ଯୋଗ ଦେଇଥିଲେ। ଆମର ଧର୍ମଶାଳାର ଏଇଟା ହେଉଛି ହୀରା, ଆମର ଏଇଠୁ ସାରା ରାଜ୍ୟକୁ ରାଜସ୍ୱ ବହୁତ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ଆମକୁ ଏଠି ଧର୍ମଶାଳା ଅଞ୍ଚଳରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ, ଏଇଠି କିଛି ପ୍ରଶାସନିକ ତ୍ରୁଟି ପାଇଁ ଏ ଲୋକମାନେ ଟିକେ ଅସୁବିଧାରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ଶ୍ରମିକମାନଙ୍କୁ ସଂଗଠିତ କରି ତାର ସୁବିଧା କରିବା ପାଇଁ ସରକାର ସହିତ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ପ୍ରାଥମିକତା ଦେବା ଉଚିତ, ନିୟମ ଅଛି, କିନ୍ତୁ ଏଠି ଟିକେ ତାର ବ୍ୟତିକ୍ରମ। କିଛି କୁଚକ୍ରି ଗୋଷ୍ଠୀ ସେ ବାହାର ଲୋକଙ୍କୁ ଆଣିକି ଏଠି ପ୍ରଶ୍ରୟ ଦେଇକରି ବେପାର କରୁଛନ୍ତି। ଧର୍ମଶାଳା ଚିନ୍ମୟ ନାୟକ, ରିପୋର୍ଟ, ଯାଜପୁର।